ବଳରାମ ଦାସ ନାମକ ଏକ ଭକ୍ତ ସର୍ବଦା ଜଗନ୍ନାଥଙ୍କ ନାମ ଜପ କରୁଥିଲେ। କିନ୍ତୁ ତାଙ୍କର ଗୋଟିଏ ଖରାପ ପ୍ରକୃତି ଥିଲା। ବେଶ୍ୟାଳୟକୁ ଯିବା ଆସିବା କରୁଥିଲେ। ଥରେ ରଥଯାତ୍ରା ସମୟ। ପ୍ରଭୁଙ୍କୁ ବେଶୀ ମନେ ପଡ଼ିଲା। ତେଣୁ ବଳରାମ ଦାସ ରଥ ଉପରକୁ ଚଢ଼ିଗଲେ। ପଣ୍ଡାମାନେ ତାଙ୍କୁ ମାଡ଼ ମାରି ରଥ ଉପରୁ ତଳକୁ ଫୋପାଡ଼ି ଦେଲେ। କାରଣ ସେ ବେଶ୍ୟା ସହ ବସବାସ କରୁଥିଲେ। ବଳରାମ ଦାସ କାନ୍ଦି କାନ୍ଦି ଯାଇ ବାଙ୍କି ମୁହାଣରେ ତିନୋଟି ବାଲିରେ ରଥ ତୋଳିଲେ। ଆଉ ଭାବବିହ୍ୱଳ ହୋଇ ଜଗନ୍ନାଥଙ୍କୁ ଡାକିଲେ। ପ୍ରଭୁ ଭାଇ ଓ ଭଉଣୀଙ୍କୁ ସହିତ ସେହି ରଥରେ ପ୍ରବେଶ କଲେ। କାରଣ କାଳିଆ ସାଆନ୍ତ କାହାର ବିକଳ ସହିପାରନ୍ତି ନାହିଁ। ଏପଟେ ତିନି ରଥକୁ ଭକ୍ତମାନେ ଯେତେ ଟାଣିଲେ ବି ରଥ ଗଡ଼ିଲା ନାହିଁ। ରାଜା ଅଧିଆ ପଡ଼ିଲେ ଛାମୁଙ୍କ ପାଖରେ। ପ୍ରଭୁ କହିଲେ, ବାଙ୍କି ମୁହାଣରେ ବଳରାମ ଦାସ କରିଥିବା ତିନି ରଥରେ ଆମେ ଅଛୁ। ତୁମେ ମୋ ଭକ୍ତଙ୍କୁ କ୍ଷମା ମାଗି ଏଠାକୁ ଆଣ। ସମସ୍ତେ ଯାଇ ବଳରାମ ଦାସଙ୍କୁ କ୍ଷମା ମାଗିଲେ। ଆଉ ପ୍ରଭୁ ବାଲିରଥ ଛାଡ଼ି ସେହି ରଥରେ ଶ୍ରୀ ଗୁଣ୍ଡିଚା ଘର ଯାଇଥିଲେ। ଆଉ ବଳରାମ ଦାସ ମହାଲକ୍ଷ୍ମୀ ପୁରାଣ ମଧ୍ୟ ଲେଖିଥିଲେ। ହଜିଯାଇଥିବା କଥାଗୁଡ଼ିକ ବର୍ତ୍ତମାନ ଓ ଭବିଷ୍ୟତରେ ଆସୁଥିବା ପିଢ଼ିଙ୍କୁ ଜଣାଇବା ଉଚିତ। ଧନ୍ୟବାଦ।